ରାକ୍ଷୀର ଏହି ପବିତ୍ର ଅବସରରେ ମୋର ସବୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ଦୁଇଟା ଯାକ ଭାଇ ଦୂରରେ ଅଛନ୍ତି। ସେମାନେ ଆଜି ନାହାନ୍ତି। ଆଶା କରୁଛି ଭଗବାନ ତାଙ୍କୁ ସେଠି ଭଲରେ ରଖନ୍ତୁ, ସବୁବେଳେ ସେମାନେ ଖୁସିରେ ରୁହନ୍ତୁ, ତାଙ୍କର ଯେମିତି କୌଣସି ଅସୁବିଧା ନ ହଉ। ଛୁଆ ଦୁଇଟାକୁ ମୋର ଭଲରେ ରଖିବ। ଆଉ ଦୁଇଟା ଛୁଆ ଘରେ ଅଛନ୍ତି, ତାଙ୍କ ହାତରେ ବି ମୁଁ ରାକ୍ଷୀ ବାନ୍ଧିବି, କିନ୍ତୁ ତା ଆଗରୁ ମୁଁ ମୋ ଜଗା ଭାଇ ଆଉ ବଳିଆ ଭାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ମୋ ମା ତା ଭାଇମାନଙ୍କର ଶୁଭ ମନାସି ଜଗା ଭାଇ ଆଉ ବଳିଆ ଭାଇ ହାତରେ ଅଲରେଡ଼ି ରାକ୍ଷୀ ବାନ୍ଧି ସାରିଛି। ଏବେ ମୁଁ ମୋ ଭାଇମାନଙ୍କର ଶୁଭ ମନାସି ମଙ୍ଗଳ କାମନା କରି ଜଗା ଭାଇ ହାତରେ ଆଉ ବଳିଆ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଆପଣମାନେ ବାନ୍ଧିଲେନି ନା ନାହିଁ? ଜଲ୍ଦି ଜଲ୍ଦି ବାନ୍ଧି ଦିଅନ୍ତୁ। ଜଗା ଭାଇ ମୋ ଭାଇକୁ ଭଲରେ ରଖିବ, ସବୁବେଳେ ତାକୁ ସବୁ ବିପଦରୁ ଉଦ୍ଧାର କରୁଥିବ ଜଗା ଭାଇ। ବଳିଆ ଭାଇ, ଯେମିତି ତୁମେ ତୁମ ଦି ଭାଇ ଭଉଣୀଙ୍କର ବଡ଼, ସେମିତି ମୁଁ ବି ଆମ ଘରରେ ବଡ଼, କିନ୍ତୁ ବଡ଼ ହିସାବରେ ମୁଁ ମୋ ସାନ ଭାଇମାନଙ୍କର ଶୁଭ କାମନା ମଙ୍ଗଳ କାମନା ଆପଣମାନଙ୍କ ପାଖରେ କାମନା କରୁଛି। ଆପଣମାନେ ମୋ ଛୁଆକୁ ବହୁତ ଭଲରେ ରଖନ୍ତୁ, ସବୁ ବିପଦରୁ ତାଙ୍କୁ ଉଦ୍ଧାର କରନ୍ତୁ, ଶତ୍ରୁମାନଙ୍କ କବଳରୁ ତାଙ୍କୁ ରକ୍ଷା କରନ୍ତୁ, ଆଉ ସେମାନେ ଜୀବନରେ ବହୁତ ବହୁତ ଉନ୍ନତି କରନ୍ତୁ। ହେ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ଯେଉଁମାନେ ବି ଏହି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।